नमस्कार सुप्रभात मॉर्निंग बॉच को स्वागत करुछि मुनिवेदिता प्रथमे हेडलाइंस एसआईटी तदंत को नहीं उठिला प्रश्न राजेश सेठी को सह माओ भौणी को हेला पॉलीग्राफ टेस्ट डीएनए सैंपलिंग भी कला एसआईटी सेपटे एसआईटी रो वैधता नहीं एनसीपीसीआर रो आशंका केंद्रीय संस्था द्वारा तदंत पाई सुपारिश परीको न्याय प्रदान दाबी आजिठू पदयात्रा आरंभ करिबो बीजेपी मंत्री अरुण साहू को बहिष्कार सह घटनार सीबीआई तदंत दाबी रे भुवनेश्वर जदुपुर अभिमुखे पदयात्रा करिबो दल जाजपुर बिंझारपुर नाबालिका पिहू निखोज घटना पुलिस तदंत उपरु तुटिला भरोसा सीबीआई तदंत दाबी कले परिवार लोके गत 5 मास धरी निखोज थिले भी खोजिबारे सक्षम हेउनी पुलिस नयागढ़ तालिबानी भली ताऊ देखाउछन्ति बीजेडी नेता बटी न देबारु बुलाइले बुलडोजर माटीरे मिसिगला चाळ छपर घर अळाबाड़ गाँव आसला करुण दृश्य कटक पुरीघाट थाना पुणि वर्षा प्रियदर्शिनी अभियोग स्वामी अनुभव दुई सहयोगी नारे देले एतला रूम्रे अनुभव ताला पकाई अभियोग वर्षा अभियोग परे अनुभव महांती घरे पहुंचला पुलिस अंधविश्वास करुण परिणति मलकानगिरी गुणिगारेड़ी सन्देह नंदागुड़ा गाँव में जड़े व्यक्ति को घर डाकि हत्या अभियोग मुंड गंडी अलग कर शरीर पोती दे दुर्बृत जाड़े थरुची सारा राज्य 10 डिग्री तले 13 सहर तापमात्रा पापाग केन्द्र आकलन आग को आहरी बढ़ शीत परिहत्या तदंतरे रही सांघातिक त्रुटि एसआईटी निरपेक्ष तदंत को नहीं आशंका प्रकाश करने परिहत्या मामलार केंद्रीय एजेंसी द्वारा तदंत कराइबा सुपारिश करिछंती जातीय शिशु सुरक्षा और अधिकार आयोग एनसीपीसीआर एनसीपीसीआर पक्षर यह सूचना दि जाएगी खाली से नुहे तदंतकारी अधिकारी विरोध में श्रृंखलागत कार्यानुष्ठान परामर्श दे कमिशन परी हत्या तदंतरे सांघातिक त्रुटि एसआईटी वैधता नहीं आशंका प्रकाश कले एनसीपीसीआर सन्देह नयागढ़ जिलापाल और एसपी भूमिका परी मामलें केंद्रीय संस्था द्वारा तदंत कमिशन को सुपारिश नयागढ़ जदुपुर 5 वर्षर झील परी अपहरण और हत्या घटन प्रतिक्रिया रखी जातीय शिशु सुरक्षा अधिकार आयोग व एनसीपीसीआर एनसीपीसीआर कहते परी हत्यार वर्तमान तदंतरे त्रुटि रही मामलार केन्द्रीय संस्था द्वारा तदंत कर राज्य सरकार केन्द्रीय तदंत सुपारिश करतु एनसीपीसीआर परामर्श दे एनसीपीसीआर कहते जे तदंतकारी अधिकारी विरोध में कार्यानुष्ठान नि जाऊ तदंतर त्रुटिपी राज्य सरकार दृढ़ और श्रृंखलागत कार्यानुष्ठान ने एनसीपीसीआर कहते एने राज्य मुख्य शासन सचिव को चिठी लिखि जनई बीजेपी राष्ट्रीय मुखपात्र डाक्टर संबित पात्र ट्वीट कर सूचना एनसीपीसीआर ये पदक्षेपटी स्वागत योग्य आम जो जिनस को लेकिन आपन चलते गोटे तदंतर प्रक्रिया आरंभ हुए किंतु से प्रक्रिया केवल आरंभ हो प्रक्रिया कागजपत्र रही जावा परिवर्ते जहाँ माँ बापा ये बसी सांगे न्याय मिलवापी ये सब आम धारणा कहतु प्रतिवाद कहतु गोटे कार्य करा होनी आम ये बसीचु जब से तदंतर ठीक होता था आज हे तो ये जिनसा हो न था अरुण बोत्रा जी कहते हैं तापर सबुठ बड़ क्वेश्चन यहाँ है गोटे जिनस जोटा कि आम कन्फ्यूज रोचे क्या कथा सत्य क्या कथ आम मानवा द्वितीय कथा रोचे अरुण बोत्रा अरुण बोत्रा जो रेकर्डटा मिलला जोटा कि सी से कौन जो सरकार विरोध में जापरि से मानते इन्वेस्टिगेशन गोटे आम सन्देहटे रोचे आज्ञा आम तो चाहूँ आम झील को निर्भय तदंत आम झील को न्याय दि जाऊँ जदि से ठीक हम तेल जब निर्भय तदंत हो झील को न्याय दे पार आम से झील को न्याय दिखुद प्रकृत आसाम की धरिक फाँसी दंड देने ही आम खुशी हूँ प्रकृत मानते शांति रही धरतु एनसीपीसीआर निज रिपोर्ट रे एसआईटी रो त्रुटि को दर्शाई परी मामला रे नयागढ़ रे एसआईटी करितबा तदंत रे एनसीपीसीआर असंतोष जाहिर करिसंती एसआईटी रो तदंत रो वैधता को नै मध्य प्रश्न उठाइसंती एनसीपीसीआर कहिसंती वर्तमान रो तदंत रे अनेक त्रुटि देखा दैछि खाली सेतिक नुहे मुख्य संदिग्ध हाईकोर्ट रे आत्मसमर्पण करितबा कहि नयागढ़ जिलापाल ओ एसपी कमिशन को भ्रमित करितबा एथिरे उल्लेख रहिछि परी हत्या घटना नै गत नवंबर 30 रे बीजेपी राष्ट्रीय मुखपात्र संबित
ପାତ୍ର ଏନ୍ସିପିସିଆର୍ ଅଧ୍ୟକ୍ଷ ପ୍ରିୟଙ୍କ କାନୁନଗୋଙ୍କୁ ଭେଟି ପରୀ ହତ୍ୟାର ତଦନ୍ତ ନେଇ ଦାବି କରିଥିଲେ। ପୂର୍ବରୁ ପରୀ ହତ୍ୟା ମାମଲାରେ ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନ୍ସିପିସିଆର୍ଙ୍କ ନିକଟରେ ହାଜର ହୋଇଥିଲେ। ଭିଡ଼ିଓ କନ୍ଫରେନ୍ସିଂରେ ଦୁଇ ଅଧିକାରୀ ହାଜର ହୋଇ ଘଟଣା ନେଇ ନିଜର ଜବାବ ଦେଇଥିଲେ। ଉଭୟ ଅଧିକାରୀଙ୍କୁ ହାଜର ହେବା ଲାଗି ଏନ୍ସିପିସିଆର୍ର ନୋଟିସ୍ ହୋଇଥିଲା। ଏଥିସହିତ ଏନ୍ସିପିସିଆର୍ ପ୍ରତ୍ୟକ୍ଷ ଭାବରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସମନ କରିଥିଲେ, ଯାହାପରେ ଏନ୍ସିପିସିଆର୍ରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଶନିବାର ସକାଳୁ ନୟାଗଡ଼ରୁ ସରୋଜ ଓ ତାଙ୍କ ମା ଭଉଣୀଙ୍କୁ ଉଠାଇଥିଲା ଏସ୍ଆଇଟି। ସରୋଜଙ୍କ ସମେତ ତାଙ୍କ ମା ଓ ଭଉଣୀଙ୍କର ପଲିଗ୍ରାଫ ଟେଷ୍ଟ ସହ ଡିଏନ୍ଏ ସାମ୍ପଲିଂ କରାଯାଇଥିବାର ସୂଚନା ମିଳିଛି। ଭୁବନେଶ୍ୱରର ଫରେନ୍ସିକ୍ ଲ୍ୟାବ୍ରେ ପାଖାପାଖି 8 ଘଣ୍ଟାର ଜେରା ପରେ ଏକ ଅଜଣା ସ୍ଥାନକୁ ନେଇ ପଚରାଉଚରା କରୁଛି ଏସ୍ଆଇଟି। ପାଇଲେ ନା ମିଶାଇଲେ, ଏସ୍ଆଇଟି ତଦନ୍ତକୁ ନେଇ ପ୍ରଶ୍ନ। ପରୀର ବସ୍ତ୍ରରୁ ସିମେଣ୍ଟକୁ ନେଇ ଉଠିଲା ପ୍ରଶ୍ନ। ଶନିବାର ସକାଳୁ ନୟାଗଡ଼ରୁ ସରୋଜ ଓ ତାଙ୍କ ମା ଭଉଣୀମାନଙ୍କୁ ଉଠାଇ ନେଇଥିଲା ଏସ୍ଆଇଟି। ସରୋଜଙ୍କ ସମେତ ତାଙ୍କ ମା ଓ ଭଉଣୀଙ୍କର ପଲିଗ୍ରାଫ ଟେଷ୍ଟ ସହ ଡିଏନ୍ଏ ସାମ୍ପଲିଂ କରାଯାଇଥିବାର ସୂଚନା ମିଳିଛି। ଭୁବନେଶ୍ୱରର ଫୋରେନ୍ସିକ୍ ଲ୍ୟାବ୍ରେ ପାଖାପାଖି 8 ଘଣ୍ଟା ଜେରା ପରେ ଏକ ଅଜଣା ସ୍ଥାନକୁ ନେଇ ପଚରା ଉଚରା କରୁଛି ଏସ୍ଆଇଟି। ପରୀ ଘଟଣାରେ ତାଙ୍କୁ ଫସାଇ ଦିଆଯାଉଥିବା କଥା ସରୋଜ ଅଭିଯୋଗ ଆଣିଥିଲେ। ଏସ୍ଆଇଟି ସରୋଜଙ୍କୁ ଉଠାଇ ଆଣିବା ଓ ତଦନ୍ତର ବିଭିନ୍ନ ପ୍ରକ୍ରିୟାରେ ସାମିଲ କରିବା ଘଟଣା ଏବେ ଏସ୍ଆଇଟିକୁ ସନ୍ଦେହ ଘେରକୁ ଆଣିଛି। ଏବେ ନଜର ପକାନ୍ତୁ ବିଧାନସଭାରେ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରଖିଥିବା ଉତ୍ତର ଉପରେ। ଡାକ୍ତରଙ୍କ ରିପୋର୍ଟ ଆଧାରରେ ଏକଥା ଉଲ୍ଲେଖ କରିଛନ୍ତି ଯେ ଶବ ଏତେ ନଷ୍ଟ ହୋଇଯାଇଥିଲା ଯେ ସେ କହିହେବ ନାହିଁ ଦୁଷ୍କର୍ମ ହୋଇଛି କି ନାହିଁ ଏବଂ ମୃତ୍ୟୁର କାରଣ କ'ଣ। ନିହାତି ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ଆଧାରରେ ଗୃହରାଷ୍ଟ୍ର ମନ୍ତ୍ରୀ ଏକଥା କହିଥିବେ। ଏବେ ବଡ଼ ପ୍ରଶ୍ନ, ସେତେବେଳର ଲ୍ୟାବ୍ ରିପୋର୍ଟ ଓ ଏବେର ଲ୍ୟାବ୍ ରିପୋର୍ଟ ଅଲଗା କେମିତି। ସେତେବେଳର ଫୋରେନ୍ସିକ୍ ରିପୋର୍ଟ ସମ୍ପର୍କରେ ନୟାଗଡ଼ ଏସ୍ପି ଜାଣିପାରିଲେନି କିଭଳି, ନା ଜାଣିଶୁଣି ମାମଲାକୁ ଚାପି ଦେବା ପାଇଁ ପ୍ରୟାସ କରିଥିଲେ ପ୍ରତ୍ୟୁଷ ଦିବାକର। ଏବେ ବଡ଼ ପ୍ରଶ୍ନ, ସିମେଣ୍ଟ ପାଇଥିଲେ ନା ଏବେ ମିଶାଇ ଦେଲେ। ବରିଷ୍ଠ ଡାକ୍ତର ବି ଏନେଇ ସନ୍ଦେହ ପ୍ରକାଶ କରିଛନ୍ତି। ସିମେଣ୍ଟ ଏତେ ଦିନ ପର୍ଯ୍ୟନ୍ତ ସେ ପୋଷାକ କୋଉଠି ଥିଲା, କେମିତି ଧୁଆ ହେଇଥିଲା ନା ନାହିଁ, ସେ ଝିଅର ପୋଷାକରେ ଲାଗିଥିଲା ଯଦି, ସେ ଆଜି ପର୍ଯ୍ୟନ୍ତ କ'ଣ ସେଇ ପୋଷାକ ଏମାନେ ଏମିତି ରଖିକିରି ବଞ୍ଚିଥିଲେ ନା ସେଇଟାକୁ ସିଜ୍ କରିଥିଲା ପୋଲିସ, ସେ ପୋଲିସ ଯଦି ସିଜ୍ କରିଥିଲା ପ୍ରକୃତରେ ସେଇ ସିମେଣ୍ଟ ଟେଷ୍ଟ ହେଇଛି ନା ଅନ୍ୟ କ'ଣ ସିମେଣ୍ଟ କାର ବି ଆଣିକିରି ଲଗେଇକିରି ସେମାନେ ସେଇଟାକୁ ଟେଷ୍ଟ କରାଉଛନ୍ତି, ସେଟାକୁ ଡିଏନ୍ଏ ଟେଷ୍ଟ ହେବା ଦରକାର। କିନ୍ତୁ ଗୋଟିଏ ଜିନିଷ ମୋର ସନ୍ଦେହ ହଉଛି ଏଇ ସବୁଥିରେ, ଯେ ଏଇ ଯୋଉ ଡିଏନ୍ଏ ଆନାଲିସିସ୍ ହଉଛି କୋଉଠି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଫୋରେନ୍ସିକ୍ ମେଡିସିନ୍ ଡିପାର୍ଟମେଣ୍ଟରେ, ଇଏ ସବୁ ଯଦି ବୋତ୍ରା ଭଳିଆ ଗୋଟେ ଏସ୍ଆଇଟି ର ଆଇପିଏସ୍ ଅଫିସର ଯଦି ଡରୁଛନ୍ତି, ଆବଧୁ ଫୋରେନ୍ସିକ୍ ମେଡିସିନ୍ ର ସେମାନେ କୋଉଠି ଅଛନ୍ତି, ତାଙ୍କର ସ୍ଥିତି କୋଉଠି, ଆପଣ ଷ୍ଟେଟ୍ ବାହାରେ କରନ୍ତୁ ତାକୁ, ତାର ଷ୍ଟେନ୍ ଯଦି ମିଳିଛି ମୁଁ ମନା କରୁନାହିଁ ସରସ୍ୱତୀ, ସେ ଦୋଷୀ କି ନୁହଁ। ସେପଟେ ଏସ୍ଆଇଟି ର ନିରପେକ୍ଷତା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏସ୍ଆଇଟି କୋର୍ଟ ମନିଟର ନୁହେଁ, ଇଏ ସରକାରଙ୍କ ଦ୍ୱାରା ଗଠିତ ଟିମ୍ ବୋଲି କୋର୍ଟଙ୍କ ଦସ୍ତାବିଜରୁ ସ୍ପଷ୍ଟ ହୋଇସାରିଛି। ଓଏସ୍ଆର୍ଜିସି ମୁଖ୍ୟ ଅରୁଣ ବୋଥାଙ୍କର ପୋଲିସ କ୍ଷମତା ବି ନାହିଁ। ଏସ୍ଆଇଟି ଟିମ୍ ବର୍ତ୍ତମାନ ଯୋଉ ରିପୋର୍ଟଟା ଦେବ ସେଟା ମୋଟେ ଭାଲ୍ୟୁବଲ ହବନି, କାରଣ ଆମେ ତାକୁ ପ୍ରୋଟେକ୍ସନ ଦବୁ, ଆମେ ତା ଏଜ୍ କମେଇ ଦବୁ, ନହେଲେ ଆମେ ତତେ ହଇରାଣ କରିବୁ, ଏଇଟା ଗୋଟେ ପ୍ରେସରାଇଜ କରିକି ତାକୁ ଆଡମିଟ କରୁଛନ୍ତି। ହଁ ମୁଁ ଦୋଷ କରିଛି, କିନ୍ତୁ ପ୍ରକୃତ ଦୋଷୀ ବାବୁଲି ନାୟକ ଉପରେ ଯୋଉ ଅଲିଗେସନ ଆସୁଥିଲା ତାଙ୍କୁ କାହିଁକି ଆଣୁନାହାନ୍ତି, ତଦନ୍ତଭୁକ୍ତ କରୁନାହାନ୍ତି। ବଡ ପ୍ରଶ୍ନ, ଯଦି ଏସ୍ଆଇଟି କୋର୍ଟ ମନିଟର ତାହେଲେ ଓଡ଼ିଶା ପୋଲିସ ଅଭିଯୋଗ ନେଇ କାହିଁକି ସ୍ପଷ୍ଟୀକରଣ ଦେଲା, କାହିଁକି ଡିଜିପି ଅଭୟ ବୋଥାଙ୍କର ପୋଲିସ କ୍ଷମତା ଅଛି ନା ନାହିଁ ସ୍ପଷ୍ଟ କରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚୁନା ମଜୁଙ୍କ ସହ ସନ୍ତୋଷ ଜେନା ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
ଆଜିଠୁ ପରିପାଇଁ ପଦଯାତ୍ରା ଆରମ୍ଭ କରିବ ବିଜେପି। ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବିରେ ଭୁବନେଶ୍ୱରରୁ ଯଦୁପୁର ଅଭିମୁଖେ ପଦଯାତ୍ରା କରିବ ଦଳ। ଏହି ପଦଯାତ୍ରାରେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ବହୁ ନେତା ଯୋଗଦାନ କରିବେ। ଲିଙ୍ଗରାଜ ମନ୍ଦିର ନିକଟରୁ ସକାଳ 9ଟାରୁ ବାହାରିବ ପଦଯାତ୍ରା। ଆଉ 98 କିଲୋମିଟର ଏହି ରାସ୍ତା ପାଇଁ ଦଳ 5 ଦିନ ପଦଯାତ୍ରା କରିବ ବୋଲି ଦଳ ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ରୋଶନ ରଥ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତେବେ ରୋଶନ, ଯାହା ବିଜେପି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ଆଜିଠୁ ପରୀ ପାଇଁ ପଦଯାତ୍ରା ଆରମ୍ଭ ହେବ ଏବଂ ଯାହା ସୂଚନା ଆସୁଛି କି ସକାଳ 9ଟାରୁ ପଦଯାତ୍ରା ବାହାରିବ, କ'ଣ ରହିଛି ଅଧିକ ଅପଡେଟ୍? ଦେଖନ୍ତୁ, ପରୀକୁ ନ୍ୟାୟ ଦେବା ପାଇଁ ବିଜେପି ପକ୍ଷରୁ ଆଜି ଏକ ପଦଯାତ୍ରା ଆରମ୍ଭ କରାଯାଉଛି ଏବଂ ଏହି ପଦଯାତ୍ରାଟି ଦିନ 9ଟା ବେଳେ ପ୍ରଥମେ ଲିଙ୍ଗରାଜ ମନ୍ଦିରରେ ଦୀପଦାନ କରାଯିବ ଏବଂ ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହବ। ତେଣୁ ନୟାଗଡ଼ର ଯଦୁପୁର, ଯୋଉଟା ପୁରୀର ଗାଁ, ପରୀର ଗାଁ ରହିଛି, ସେ ଗାଁ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ପାଖାପାଖି 98 କିଲୋମିଟର ହବ। ଏତିକି ରାସ୍ତାକୁ ଚାଲିକି ଅତିକ୍ରମ କରିବା ପାଇଁ ପାଖାପାଖି 5 ଦିନର ସମୟ ଧାର୍ଯ୍ୟ କରାଯାଇଛି। ବହୁ ତୁଙ୍ଗ ନେତା ବିଜେପିର ଏହି ପଦଯାତ୍ରାରେ ଯୋଗ ଦେବେ। ଏଥିପାଇଁ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଭଦ୍ରଠୀ ଶ୍ରୀନିବାସ, ସିଏ ମଧ୍ୟ ଗତକାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଏୟାରପୋର୍ଟରେ ସେ ସିଧାସଳଖ ଅରୁଣ ସାହୁଙ୍କୁ ଟାର୍ଗେଟ କରିଥିଲେ। ତାଙ୍କୁ ଯେତେବେଳେ ଇସ୍ତଫା କଥା କୁହାଯାଉଛି, ବିଜେପି ପକ୍ଷରୁ ଦାବି କରାଯାଉଛି ଏବଂ କିଭଳି ଭାବରେ ଏସ୍ଆଇଟି ତଦନ୍ତକୁ ବାଟବଣା କରୁଛି ସେ ନେଇ ମଧ୍ୟ ସେ କହିଥିଲେ। ତେଣୁ ଯୋଉ ଦାବି ରହିଛି ବିଜେପି ପକ୍ଷରୁ ସିବିଆଇ ତଦନ୍ତ କରାଯାଉ, ତାକୁ ନେଇ ବର୍ତ୍ତମାନ ବିଜେପି ପଦଯାତ୍ରା କରିବ। ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଗତକାଲି ଏନ୍ସିପିସିଆର୍ ର ରିପୋର୍ଟ ଆସିଛି ଏବଂ ସେ ଯେଉଁଭଳି ଭାବରେ ଗୋଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ତଦନ୍ତ ଦିଆଯାଉ ବୋଲି ରେକମେଣ୍ଡ କରିଛନ୍ତି, ତାହାକୁ ନେଇ କୌଣସି ନା କୌଣସି ମତେ ତଦନ୍ତକୁ ନେଇ ସନ୍ଦେହ ଉପୁଜିଛି ଏବଂ ଏ ଯୋଉ ପଦଯାତ୍ରା ହଉଛି ବିଜେପିର ପଦଯାତ୍ରା, ତାହା ନିହାତି ଭାବରେ ନ୍ୟାୟ ପାଇଁ ପଦଯାତ୍ରା ହେଉଛି ଏବଂ ସରକାରଙ୍କ ଉପରେ ପଦଯାତ୍ରା ଗୋଟେ ଚାପ ସୃଷ୍ଟି କରିବ ବୋଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଗତକାଲି ମତ ପ୍ରକାଶ କରିଛନ୍ତି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କ ସୂଚନା ପାଇଁ। ତେବେ ଯେଉଁଭଳି ଭାବେ ଆମ ପ୍ରତିନିଧି ରୋଶନ ରଥ ଯାହା କହୁଥିଲେ କି ବିଜେପି ଆଜିଠାରୁ ପଦଯାତ୍ରା ଆରମ୍ଭ କରିଛି, ଯେହେତୁ ଭୁବନେଶ୍ୱରରୁ ପରୀର ଗାଁ ଅର୍ଥାତ୍ ନୟାଗଡ଼ 98 କିଲୋମିଟର, ସେଥିପାଇଁ ପାଖାପାଖି 5 ଦିନର ଏ ପଦଯାତ୍ରା ଚାଲିବ। ତେବେ ପ୍ରକୃତରେ ବିଜେପି ପ୍ରଥମରୁ ଯେଉଁଭଳି ଭାବେ ଅଭିଯୋଗ କରି ଆସିଥିଲା, ଘଟଣା ପଛରେ ସିବିଆଇ ତଦନ୍ତ ଦାବି କରିଥିଲା ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ଭୂମିକା ଯେତେବେଳେ ଆସୁଛି, ତେବେ ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଉ, ମନ୍ତ୍ରୀ ନିଜ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ କିମ୍ବା ତାଙ୍କୁ ଦଳରୁ ବହିଷ୍କାର କରାଯାଉ, ଯାହା ପ୍ରଥମରୁ ବିଜେପି ସ୍ୱର ଉଠାଇ ଆସିଥିଲା, ଦାବି କରି ଆସିଥିଲା, ଯେଉଁଥିପାଇଁ ବିଜେପି ଆଜି ପଦଯାତ୍ରା ଆରମ୍ଭ କରିବାକୁ ଯାଉଛି। ନୟାଗଡ଼ରେ ବିଜେଡି ନେତାଙ୍କ ଦବଙ୍ଗିରି, ବଟି ନ ଦେବାରୁ ଜଣେ ଗରିବଙ୍କ ଘର ଉପରେ ବୁଲାଇଛନ୍ତି ବୁଲ୍ଡୋଜର, କରିଛନ୍ତି ମରଣାନ୍ତକ ଆକ୍ରମଣ, ଦେଖନ୍ତୁ ଏହି ରିପୋର୍ଟ। ନୟାଗଡ଼ରେ ତାଲିବାନୀ ଭଳି ତାଉ ଦେଖାଉଛନ୍ତି ବିଜେଡି ନେତା, ବଟି ନ ଦେବାରୁ ବୁଲାଇଲେ ବୁଲ୍ଡୋଜର, ମାଟିରେ ମିଶିଗଲା ଚାଳ ଛପର ଘର। ଏ ହେଉଛି ନୟାଗଡ଼ ଅଳାମାଡ଼ ଗାଁର ସେହି ଦୃଶ୍ୟ ଯେଉଁଠି ଗାଁର ଜଣେ ଗରିବ ରଶ୍ମିତା ବେହେରାଙ୍କ ଘର ଉପରେ ବୁଲ୍ଡୋଜର ବୁଲାଉଛନ୍ତି ବଳଶାଳୀ। ସେ ବଳଶାଳୀ ଆଉ କେହି ନୁହନ୍ତି, ବିଜେଡି ବଳରେ ବଳିଆ। ବୁଲ୍ଡୋଜର ବୁଲାଇଥିବା ବ୍ୟକ୍ତି ଜଣକ ହେଲେ ରବୀନ୍ଦ୍ର ପ୍ରଧାନ, ଆଉ ଯାହା ଇଙ୍ଗିତରେ ପୁରା କାମ ହେଉଛି ସେ ହେଉଛନ୍ତି କୃପାସିନ୍ଧୁ ପ୍ରଧାନ, ଯିଏକି ବିଜେଡିର ଏକ ମିଶ୍ରଣ ପର୍ବରେ ଖଣ୍ଟପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ସହ ଛିଡ଼ା ହୋଇଛନ୍ତି, ଯାହା ପ୍ରମାଣିତ କରୁଛି ବିଜେଡିର ବଡ଼ ନେତାଙ୍କ ସହ ଡାଇରେକ୍ଟ ଆକ୍ସେସ୍ ରହିଛି କୃପା ସିନ୍ଧୁଙ୍କର। ଘରେ ପୁରୁଷ ଲୋକ ନଥିଲା ବେଳେ ମହିଳାଙ୍କୁ ଧମକ ଚମକ ଦେଇ ଏପରି ଅମାନବୀୟ କାଣ୍ଡ ଘଟାଇଥିଲେ କୃପା ସିନ୍ଧୁଙ୍କ ସହ ଆଉ କିଛି ବିଜେଡି ନେତା। ରଶ୍ମିତାଙ୍କ ଶ୍ୱଶୁର ଓ ସ୍ୱାମୀ ପହଞ୍ଚିବା ପରେ ଆକ୍ରମଣ କରିଥିଲେ ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ରଶ୍ମିତାଙ୍କ ଶ୍ୱଶୁରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମେ ଏଠି ଘର କରିକି ଥିଲୁ, ଆମ ଘର ଦ୍ୱାର ଭାଙ୍ଗିକି ରୋଷିଆ ନାୟକ ଆଉ ଶୋକ ଜେନା ଆଉ କୁରୁପା ଅନ୍ତରା ଆଉ ଏମିତି 10-15 ଜଣ ଆଣିକି ରବି ସାଧୁଆ ଆଉ ଏମିତି 10-15 ଜଣ ଆଣିକି ଗୁଣ୍ଡା ନଗାଇକି ଆମ ଶାଶୁ ବୋହୂ 3 ଜଣ ଯାକୁ ବାଡ଼େଇଲା ହାଣିଲା।
ତାପରେ ବାହାର ଲୋକ ଦେଖୁଥିଲେ ଜରକା ଆମ ସ୍ୱାମୀ ଶ୍ୱଶୁରଙ୍କୁ ଫୋନ୍ କରିକି ଡକେଇଲେ, ଡକେଇଲା ଭିତରେ ତାଙ୍କୁ ଅଧିକ ହଣାହଣି କରିକି ଆମ ଶ୍ୱଶୁର ମରଣୀ ସାଥିରେ ନଡ଼ୁଛନ୍ତି। ଆମ ଘର ଭାଙ୍ଗୁଛନ୍ତି, ଏଠୁ ମନ ଇଚ୍ଛାରେ ଘର ଭାଙ୍ଗିକି, ଆଉ ଅନ୍ୟ ଘର ଭାଙ୍ଗୁନାହାନ୍ତି। ଆମ ଘର ଭାଙ୍ଗିବାକୁ ଅଛି ଲୋକ ଖାଲି ଖାଲି ଗୁଣ୍ଡ ଆଣିକି ଏଇଠା ଆମ ଘର ଏଇଠି ଗୋଟେ ପାଖରେ ଗୋଟେ ଜଣେ ରୁଷିଆ ବୋଲି ତାକୁ ବିକିକି ମାନେ ଜୋର ବସି ଟଙ୍କା ଖାଇକି ସରକାର ଜାଗାରେ ମନ ଇଚ୍ଛାରେ ବିକୁଛନ୍ତି। ସେମାନେ ହୁଅନ୍ତି ବିଜେଡ଼ି ଦଳ, ସେମାନେ ପ୍ରେସର ଦେଇଛନ୍ତି ପଇସା ପତ୍ର, ସେଇ ସକାଶେ ସେମାନେ ପଇସା ପତ୍ର ଦେବା ହେତୁ ଏମାନେ ବି ପୋଲିସ ନ୍ୟୁଟ୍ରାଲ ହୋଇକି ରହିଯାଉଛନ୍ତି। ଆମେ କୌଣସି ଉପାୟ ନ ପାଇକି ବର୍ତ୍ତମାନ ଆପଣଙ୍କ ଦ୍ୱାରସ୍ଥ ହୋଇଛୁ, ଆଉ ଏ ଜାଗାକୁ ନେଇକି ସେ ବି ଧମକ ଦେଉଛନ୍ତି, ଏଠେ କାହାକୁ ତମ ପରିବାରକୁ ରଖାଇଦେବ ନାହିଁ। ଏବେ ଶୁଣନ୍ତୁ ପୁରା ଘଟଣା। ସରକାରୀ ଜାଗାରେ 40 ବର୍ଷ ହେଲା ରହି ଆସୁଛନ୍ତି ରଶ୍ମିତାଙ୍କ ପରିବାର, ହେଲେ ପଡ଼ୋଶୀ ଋଷି ନାୟକଙ୍କ ଘରକୁ ରାସ୍ତା ନେଇ ସମସ୍ୟା ହୋଇଥିଲା। ହେଲେ ଗାଁର ତଥା କଥିତ ବଳଶାଳୀ କୁହାଯାଉଥିବା ଏହି ବିଜେଡି ନେତା ରଶ୍ମିତାଙ୍କ ପରିବାରକୁ ଟଙ୍କା ଦେବାକୁ ଦାବି କରିଥିଲେ। କାରଣ ହେଲା ସରକାରୀ ଜାଗା ବିକ୍ରି ବଦଳରେ ଏହି ଅର୍ଥ ଦାବି କରିଥିଲେ ସେମାନେ, ଯାହା ନ ଦେବାରୁ ଆଇନକୁ ହାତକୁ ନେଇଛନ୍ତି ଗାଁ ଲୋକେ। ହେଲେ ଋଷି ନାୟକଙ୍କ ସ୍ତ୍ରୀଙ୍କ ସଫେଇ ହେଲା ସେମାନେ ଘରକୁ ବାଟ ଛାଡ଼ିବାକୁ ହଇରାଣ କରୁଥିଲେ। ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ପରେ ମାପି ଚୁପି କଥା କହିଛନ୍ତି ସ୍ଥାନୀୟ ସରପଞ୍ଚ। ମୋର ଘର ବାରି ରେକଡ଼ପଟା, ତହସିଲଦାର ଆରେ ଆସିକି ମୋତେ ରେକଡ଼ପଟା ଦେଖି ଯାଇଥିଲେ, ଦେଖନ୍ତୁ ଏଠି। ତାପରେ ସେ ଯେଉଁ ବାଟ ରାସ୍ତାରେ ସେ ଘର କରିଥିଲେ ସେଇଟା ମୋର ଯିବାକୁ ରାସ୍ତା, ମୋ ଘରକୁ ଯିବାକୁ ରାସ୍ତା, ମୋର ଲାଟ୍ରିନ୍ଟେ ଅଛି, ମୋର ଗଛ ପତ୍ର ଲାଗିଛି, ସବୁ ହେଇଛି। ସିଏ ଆମକୁ ରାସ୍ତାକୁ ଯିବାକୁ ଛାଡ଼ି ଦେଉନାହାନ୍ତି ଜମା ହେଲେ। ଗୋଟେ ଟେଣ୍ଟ କରିକି ବାଉଁଶ ପୋତିକି ଗୋଟେ ଘର କରିଥିଲେ ହେଠି ନା, ଯିବୁ କେଉଁ ବାଟେ? ଆର ଆଇ ଆସିଲେ, ତହସିଲ ଆସିଲେ, ପୋଲିସ ଆସିଲା, ସେ କାହାକୁ ଖାତିର କଲେ? ସେଇଟା ସରକାରୀ ଜାଗା, ସେ ଦୁଇପଟ ଦୁଇ ପାର୍ଟି ପାଟିତୁଣ୍ଡ ହେଉଛନ୍ତି ସେ ସରକାରୀ ଜାଗା ଉପରେ, ଆଉ କ'ଣ ନିଜ ଜାହିର କରିବା ପାଇଁ ଗଣ୍ଡଗୋଳ ହେଇଛି, ତାଙ୍କର କେସ୍ ହେଇଛି ବି ଥାନାରେ, ଆଇ ଆସି ଯାହା ନେବେ ପଦକ୍ଷେପ ବୋଲେ କାହାର କ'ଣ ରହିବ। ଦୁଇପକ୍ଷ ତ ଯଦି ଗାଁ ନିଷ୍ପତ୍ତି ନେବ ନାହିଁ ଜାଗା ଦିଆଯିବନି, ସେଠି ଗୋଟେ ଆମେ ଭଗତ ଘର କରିବୁ କି ଅଲଗା ଘର, ଆଉ ଯଦି ଦୁଇପକ୍ଷ ପାଟିତୁଣ୍ଡ ଗାଁ ତାକୁ ଜବରଦଖଲରେ ରଖିବ, ଆଉ ଦୁଇପକ୍ଷ କାହାକୁ ଦିଆଯିବନି, ଏଇଆ ହେବ। ନୟାଗଡ଼ରେ ଅନ୍ଧା କାନୁନ, ପୋଲିସ ଖାତିର ନାହିଁ, ଅନାୟାସରେ ଆଇନକୁ ହାତକୁ ନେଉଛନ୍ତି ଲୋକେ, ପୋଲିସ ବି ଚୁପ୍। ପ୍ରଶ୍ନ ଉଠୁଛି, ଜଣେ ଗରିବର ଘର ମାଟିରେ ମିଶାଇ ଦେବା ପରେ କାହିଁକି ଚୁପ୍ ପୋଲିସ? ବୁଲଡୋଜର ବୁଲାଇବାକୁ ଅନୁମତି ଦେଲା କିଏ? ଯଦି ସରକାରୀ ଜାଗାରେ ଘର ଥିଲା ଟଙ୍କା ଆଦାୟ କରିବାକୁ ଏମାନେ କିଏ? ପୁରା ପ୍ରସଙ୍ଗକୁ ଗୁରୁତ୍ୱର ସହ ନେବେ କି ନୟାଗଡ଼ ଜିଲ୍ଲାପାଳ, ନା ଗରିବ ବୋଲି ରଫା ଦଫା ହୋଇଯିବ ମାମଲା? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟପୁର, ଯାଜପୁର, ବିଞ୍ଝାରପୁର ପରେ ପୋଲିସର ତଦନ୍ତ ଉପରେ ଭରସା ପାଉନି ସିବିଆଇ ତଦନ୍ତ ଦାବି କଲେ ପିହୁର ପରିବାର। ଗତ 5 ମାସ ପୂର୍ବରୁ ନିଖୋଜ ଥିବା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର ପିହୁକୁ ବର୍ତ୍ତମାନ ସୁଦ୍ଧା ଠାବ କରିବାରେ ସକ୍ଷମ ହୋଇନି ଟିମ୍ ମୀନାଙ୍କ ପୋଲିସ ବିଭାଗ। 5 ମାସ ଧରି ଚୁପ୍ ବସିଥିବା ବିଞ୍ଝାରପୁର ପୋଲିସ ଖବର ପ୍ରକାଶ ପରେ ହଠାତ୍ କ୍ରିୟାଶୀଳ ହୋଇ ଉଠିଥିଲା ଆଉ ଆରମ୍ଭ କରିଥିଲା ଖୋଜାଖୋଜି। ହେଲେ ଖୋଜାଖୋଜିକୁ ଦୀର୍ଘ 15 ଦିନ ବିତିଯାଇଥିଲେ ମଧ୍ୟ କେବଳ ଜଣକୁ ଉତ୍ତରପ୍ରଦେଶ କାନପୁର ଅଞ୍ଚଳରୁ ଉଠାଇ ଆଣି ଅଟକ ରଖି ପଚରାଉଚରା ଜାରି ରଖିଛି। ହେଲେ ପିହୁ ସମ୍ପର୍କରେ କୌଣସି ଟେର୍ ପାଇପାରୁନାହିଁ ବିଞ୍ଝାରପୁର ପୋଲିସ। କୌଣସି ସକ୍ଷମ ହେଇନାହାନ୍ତି, କୌଣସି 15 ଦିନ ହେଇଗଲାଣି, 4 ମାସ ଯାହା ପେଣ୍ଡିଂ ରଖିଥିଲେ କୌଣସି ଏପର୍ଯ୍ୟନ୍ତ ତଦନ୍ତ ଠିକ୍ ଭାବରେ କରୁନାହାନ୍ତି, ବି କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି, ଯାହା ଅନ୍ଧାରରେ ବାଡ଼ି ବୁଲାଉଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବିଞ୍ଝାରପୁର ପୋଲିସ ଉପରେ ମୋର କୌଣସି ବିଶ୍ୱାସ ଭରସା ପାଉନି। ମୁଁ ଚାହୁଁଛି CBI ତଦନ୍ତ ହେଉ, ମୋ ପିଲାକୁ ଯଥାଶୀଘ୍ର ଆଣିକି ମୋ ପାଖରେ ପହଞ୍ଚନ୍ତୁ, ଯଦି ବା ନ ହୁଏ 3 ଦିନ ଟାଇମ୍ ଦେଉଛି, 3 ଦିନ ଭିତରେ ଯଦି କୌଣସି ମୋ ପରିବାରର କୌଣସି ବା ତାପରେ ଯାହା ହେଲା ବି କେତେ ହେଲା ସେଠି ପୋଲିସ ପ୍ରଶାସନ ଦାୟୀ ହେବେ। ପଶ୍ଚିମବଙ୍ଗରେ ଇଣ୍ଡିଆନ୍ ଅଏଲ୍ର ଅତ୍ୟାଧୁନିକ ଲୁବ୍ରିକାଣ୍ଟ ପ୍ଲାଣ୍ଟ ଲୋକାର୍ପଣ। ପୂର୍ବ ଭାରତର ସାମାଜିକ ଓ ଅର୍ଥନୈତିକ ବିକାଶରେ ହେବ ଗେମ୍ ଚେଞ୍ଜର। ଉର୍ଜା ଅଭିବୃଦ୍ଧିର ସବୁଠାରୁ ଲାଭ ପାଇବ ରାଜ୍ୟ ମଧ୍ୟରେ ରହିବ ଓଡ଼ିଶା। ଇଣ୍ଡିଆନ୍ ଅଏଲ୍ର ପଦକ୍ଷେପକୁ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମବଙ୍ଗରେ ଇଣ୍ଡିଆନ୍ ଅଏଲ୍ର ଅତ୍ୟାଧୁନିକ ଲୁବ୍ରିକାଣ୍ଟ ପ୍ଲାଣ୍ଟ ଲୋକାର୍ପଣ। ପୂର୍ବ ଭାରତର ସାମାଜିକ ଓ ଅର୍ଥନୈତିକ ବିକାଶ ହେବ ଗେମ୍ ଚେଞ୍ଜର। ଉର୍ଜା ଅଭିବୃଦ୍ଧିର ସବୁଠାରୁ ଲାଭ ପାଇବା ରାଜ୍ୟ ମଧ୍ୟରେ ରହିବ ଓଡ଼ିଶା। ଇଣ୍ଡିଆନ୍ ଅଏଲ୍ର ପଦକ୍ଷେପକୁ ନେଇ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବ ଭାରତର ତ୍ୱରିତ ବିକାଶ ଦିଗରେ ଯୁଗାନ୍ତକାରୀ ପଦକ୍ଷେପ, ବିଶ୍ୱସ୍ତରୀୟ ଲୁବ୍ରିକାଣ୍ଟ ପାଇବାରେ ଭାରତକୁ ଆତ୍ମନିର୍ଭର କରିବ।
ଭାରତର ଇନ୍ଧନ କ୍ଷେତ୍ରରେ ଥିବା ବିଭିନ୍ନ ଆବଶ୍ୟକତାକୁ ପୂରଣ କରିବ। ଆଗାମୀ ଦିନରେ ମୁମ୍ବାଇ ଏବଂ ଚେନ୍ନାଇରେ ଲୁବ୍ରିକାଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗସ୍ତର ଦ୍ୱିତୀୟ ଦିନରେ ଇଣ୍ଡିଆନ୍ ଅଏଲ୍ର ଅତ୍ୟାଧୁନିକ ଲୁବ୍ରିକାଣ୍ଟ ପ୍ଲାଣ୍ଟ ଲୋକାର୍ପଣ କରିବା ସହିତ ଏହି ପ୍ଲାଣ୍ଟ ପୂର୍ବ ଭାରତର ସାମାଜିକ ଓ ଅର୍ଥନୈତିକ ବିକାଶର ଗେମ୍ ଚେଞ୍ଜର ହେବ ଏବଂ ବିଶ୍ୱସ୍ତରୀୟ ଲୁବ୍ରିକାଣ୍ଟ ପାଇବାରେ ଭାରତକୁ ଆତ୍ମନିର୍ଭର କରିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ଭାରତ କି ସମଗ୍ର ବିକାଶ ତବ ତକ ଅଧୁରି ହୋଗି ଜବ ତକ ପୂର୍ବୀ ଭାରତ ଭାରତ କି ପଶ୍ଚିମ और उत्तर की तरफ विकसित नहीं होने से, इसलिए भारत की ऐतिहासिक नगरी आज़ादी के पहले से जो उद्योगों की एक प्रमुख केंद्र था कोलकाता शहर, और जिसमें इंडियन ऑयल ने पहले अपना लुब्रिकेंट बिजनेस शुरू की थी मोबाइल कंपनी के जॉइंट वेंचर के साथ, जो बाद में 100% सर्वो ब्रांड करके उभर के आई है। ऐसे प्लांट की कैपेसिटी अपग्रेडेशन और उस कैपेसिटी अपग्रेडेशन के साथ साथ नए प्लांट की कैपेसिटी पुराने प्लांट में रिट्रोफिट नहीं किया गया है। 150 करोड़ से ज़्यादा निवेश करके 1 लाख किलोलीटर वार्षिक सर्वो ब्रांड की विभिन्न कस्टमर्स के लिए मेरे को कहा गया 100 से ज़्यादा प्रोडक्ट यहाँ बनने वाला है, बन रहा है। ये सारे आवश्यकताओं को आज से पूर्वी भारत में ये प्लांट पूरा करेगा। ଏହି ପ୍ଲାଣ୍ଟ ପାଇଁ ଇଣ୍ଡିଆନ୍ ଅଏଲ୍ର ପଦକ୍ଷେପକୁ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଦୃଷ୍ଟିକୋଣରେ ଥିବା ପୂର୍ବ ଭାରତର ତ୍ୱରିତ ବିକାଶ ଦିଗରେ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି ଇଣ୍ଡିଆନ୍ ଅଏଲ୍ ଦ୍ୱାରା ନିର୍ମିତ ସର୍ବ ଲୁବ୍ରିକାଣ୍ଟ ବିଶ୍ୱସ୍ତରୀୟ ସ୍ୱଦେଶୀ ନିର୍ମିତ ଲୁବ୍ରିକାଣ୍ଟ, ଯାହା ଆତ୍ମନିର୍ଭର ଭାରତରେ ବଡ଼ ଉଦାହରଣ। ସର୍ଭର ବିସ୍ତୃତ ସରବରାହ କାରଣରୁ ଏହା ଅଟୋମୋବାଇଲ୍ ଶିଳ୍ପ, ସାମୁଦ୍ରିକ ଜାହାଜ, ରେଳବାଇ, ପ୍ରତିରକ୍ଷା ଓ ଅନ୍ୟାନ୍ୟ ବିଶେଷ ବିଭାଗର ଅତ୍ୟାବଶ୍ୟକତାକୁ ପୂରଣ କରିଥାଏ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଏହି ଲୁବ୍ରିକାଣ୍ଟ ଭାରତର ଇନ୍ଧନ କ୍ଷେତ୍ରରେ ଥିବା ବିଭିନ୍ନ ଆବଶ୍ୟକତାକୁ ପୂରଣ କରିବ। ଆଗାମୀ ଦିନରେ ମୁମ୍ବାଇ ଏବଂ ଚେନ୍ନାଇରେ ଲୁବ୍ରିକାଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏହାର ଅଭିବୃଦ୍ଧି ଭଲ ରହିଛି। ଉର୍ଜା ଅଭିବୃଦ୍ଧି ବିଶ୍ୱରେ ଭାରତରେ ଅଧିକ। ଉର୍ଜାର ଅଭିବୃଦ୍ଧି କାରଣରୁ ଭାରତରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଉତ୍ତର ପୂର୍ବ ଅଞ୍ଚଳର ବିକାଶ ହେବ। ପ୍ରଧାନମନ୍ତ୍ରୀ ପୂର୍ବ ଭାରତର ବିକାଶର କଳ୍ପନା କରିଛନ୍ତି। ଏ ଦିଗରେ ଏହି ପ୍ଲାଣ୍ଟ ବଡ଼ ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସାଂସଦ ଅନୁଭବ ଓ ଅଭିନେତ୍ରୀ ପତ୍ନୀ ବର୍ଷାଙ୍କ ମଧ୍ୟରେ ଯେମିତି ଥମିବାର ନାଁ ନେଉନି ପାରିବାରିକ ବିବାଦ। ପୁଣି ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ଅନୁଭବ ଓ ତାଙ୍କ ଆଉ ଦୁଇ ସହଯୋଗୀଙ୍କ ନାଁରେ ଅଭିଯୋଗ କରିଛନ୍ତି। ଗତ ରାତିରେ ରୁମ୍ରେ ଅନୁଭବ ତାଲା ପକାଇ ଦେଇଥିଲେ, ସେଥିପାଇଁ ରାସ୍ତାରେ ଘଣ୍ଟାଏ ଛିଡ଼ା ହୋଇ ରହିଥିଲେ। ଅନୁଭବ ଘରେ ରହିବାକୁ ବାଧା ଦେଉଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ତେବେ ବର୍ଷାଙ୍କ ଅଭିଯୋଗ ପରେ ଅନୁଭବ ମହାନ୍ତିଙ୍କ ଘରେ ପୋଲିସ ପହଞ୍ଚିଛି। ମାଲକାନଗିରିରେ ଗୁଣିଗାରେଡ଼ି ସନ୍ଦେହରେ ବିଭତ୍ସ ହତ୍ୟାକାଣ୍ଡ। ପ୍ରମାଣ ନଷ୍ଟ ପାଇଁ ମୁଣ୍ଡ କାଟି ଜାଳିଲେ ଓ ଶରୀରକୁ ନଦୀ କୂଳରେ ପୋତିଦେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ନନ୍ଦାଗୁଡ଼ା ଗ୍ରାମରେ। ଜଣେ ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା କରିବା ସହ ପ୍ରମାଣ ନଷ୍ଟ କରିବା ପାଇଁ ମୁଣ୍ଡକୁ ପୋଡ଼ି ଦେଇ ବଳକା ଶରୀରକୁ ସାବେରୀ ନଦୀ କୂଳରେ ପୋତି ଦେଇଥିବା ଜଣାପଡ଼ିଛି। ନନ୍ଦାଗୁଡ଼ା ଗ୍ରାମର କିଛି ଲୋକ ସେହି ଗ୍ରାମର କାରାମ କାନାକୁ ଘରୁ ଡାକି ଆଣି ଘର ସମ୍ମୁଖରେ ଏକ ମାରଣାସ୍ତ୍ର ସାହାଯ୍ୟରେ ଗଳାକାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାପରେ ପ୍ରମାଣ ନଷ୍ଟ ପାଇଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରଠାରୁ ବୋହି 2 କିଲୋମିଟର ଦୂରରେ ଥିବା ସାବେରୀ ନଦୀ କୂଳରେ ମୁଣ୍ଡକୁ ଶରୀରରୁ ଅଲଗା କରି ପୋଡ଼ି ଦେଇଥିବା ବେଳେ ବଳକା ଶରୀରକୁ ନଦୀ କୂଳରେ ଥିବା ବାଲିପଠାରେ ପୋତି ଦେଇଥିଲେ। ମୃତକଙ୍କ ସ୍ତ୍ରୀ କାରାମ ଭୀମେ ପଡ଼ିଆ ଥାନାରେ ଆସି ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ପଚରାଉଚରା କରିବା ସହ ମୃତ ଶରୀର ପୋତା ଯାଇଥିବା ସ୍ଥାନକୁ ଚିହ୍ନଟ କରିଛି।
ଯାଉଛି ୱାଇ ନଟ୍ ଇଣ୍ଡିଆ ଆଡ଼କୁ। ବିଶ୍ୱର ସବୁଠୁ ଭଲ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ସୃଷ୍ଟି କରିଛି ଭାରତ। ଶିଳ୍ପ ଜଗତକୁ ସ୍ୱାଗତ କରିବା ପାଇଁ ଭାରତ ବିଛାଇଛି ରେଡ୍ କାର୍ପେଟ୍। ମହାମାରୀ ସମୟରେ FDI ଏବଂ FIRରେ ରେକର୍ଡ କରିଛି ଭାରତ। $5 trillion ଅର୍ଥନୀତି ପାଇଁ ଭାରତର ଆତ୍ମନିର୍ଭର ରୋଡ୍ମ୍ୟାପ୍ ଉପରେ ଆୟୋଜିତ ଆସୋଚାମ୍ ଫାଉଣ୍ଡେସନ୍ ୱେକ୍ 2020କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତର ପ୍ରତ୍ୟେକ କ୍ଷେତ୍ରରେ ରହିଛି ପୁଞ୍ଜିନିବେଶର ବିପୁଳ ସୁଯୋଗ ଓ ସମ୍ଭାବନା। ହ୍ୱାଇ ଇଣ୍ଡିଆରୁ ଏବେ ଦେଶ ଯାଉଛି ହ୍ୱାଇ ନଟ୍ ଇଣ୍ଡିଆ ଆଡ଼କୁ। ବିଶ୍ୱର ସବୁଠୁ ଭଲ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ସୃଷ୍ଟି କରିଛି ଭାରତ। ଶିଳ୍ପ ଜଗତକୁ ସ୍ୱାଗତ କରିବା ପାଇଁ ଭାରତ ବିଛାଇଛି ରେଡ୍ କାର୍ପେଟ୍। ମହାମାରୀ ସମୟରେ FDI ଏବଂ FBIରେ ରେକର୍ଡ କରିଛି ଭାରତ। ସାରା ବିଶ୍ୱ ଏବେ ଆସ୍ଥା ପ୍ରକଟ କରିଛି ଭାରତର ଅର୍ଥନୀତି ଉପରେ। ଆସୋଚାମ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ସାହଭରା ଉଦ୍ବୋଧନ। $5 trillion ଅର୍ଥନୀତି ପାଇଁ ଭାରତର ଆତ୍ମନିର୍ଭର ରୋଡ୍ମ୍ୟାପ୍ ଉପରେ ଆୟୋଜିତ ଆସୋଚାମ୍ ଫାଉଣ୍ଡେସନ୍ ୱିକ୍ 2020କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତର ପ୍ରତ୍ୟେକ କ୍ଷେତ୍ରରେ ରହିଛି ପୁଞ୍ଜିନିବେଶର ବିପୁଳ ସୁଯୋଗ ଓ ସମ୍ଭାବନା। ଭାରତକୁ ସବୁ ସ୍ତରରେ ଆତ୍ମନିର୍ଭର କରାଇବା ପାଇଁ ଭାରତୀୟ ଶିଳ୍ପ ଜଗତର ବଡ଼ ଭୂମିକା ରହିଛି। ବିଶ୍ୱ ଏବେ ଚତୁର୍ଥ ଶିଳ୍ପ ବିପ୍ଳବ ଆଡ଼କୁ ମୁହାଁଇଛି। ନୂଆ ଟେକ୍ନୋଲୋଜିକୁ ନେଇ ଯେପରି ଆହ୍ୱାନ ଆସୁଛି, ସେହିପରି ସମାଧାନର ରାସ୍ତା ମଧ୍ୟ ବାହାରୁଛି। ଭାରତ ପାଇଁ ସମୟ ଆସିଛି ଯୋଜନା ପ୍ରସ୍ତୁତ କରିବା ସହିତ ଯୋଜନାକୁ କାର୍ଯ୍ୟକାରୀ କରାଇବା। ଆମର ସବୁ ଯୋଜନା ଦେଶ ନିର୍ମାଣ ପାଇଁ ଉଦ୍ଦିଷ୍ଟ ହେବା ଉଚିତ। ଆବ ଆନେ ୱାଲେ ବର୍ଷ ମେ ଆତ୍ମନିର୍ଭର ଭାରତ କେ ଲିଏ ଆପକୋ ପୁରି ତାକତ ଲଗା ଦେନି ଚାହିଏ। ଇସ ସମୟ ଦୁନିଆ ଚୌଥୀ ଔଦ୍ୟୋଗିକ କ୍ରାନ୍ତି କି ତରଫ ତେଜି ସେ ଆଗେ ବଢ଼ ରହି ହେ। ନଇ ଟେକ୍ନୋଲୋଜି କେ ରୂପ ମେ ଚ୍ୟାଲେଞ୍ଜିଜ ବି ଆଏଙ୍ଗେ ଔର ଅନେକ ନଏ ସରଲ ସଲ୍ୟୁସନ୍ସ ବି ଆଏଙ୍ଗେ ଔର ଇସଲିଏ ଆଜ ଓ ସମୟ ହେ ଜବ ହମେ ପ୍ଲାନ ବି କରନା ହେ ଔର ଆକ୍ଟ ବି କରନା ହେ। ହମେ ହର ସାଲ କେ ହର ଲକ୍ଷ୍ୟ କୋ ନେସନ ବିଲ୍ଡିଂ କେ ଏକ ଲାର୍ଜର ଗୋଲ କେ ସାଥ ଯୋଡନା ହେ। ଦେଶକୁ ଆତ୍ମନିର୍ଭର କରିବା ପାଇଁ ଆମେ ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛୁ। ଭାରତର ସକାରାତ୍ମକ ମନୋଭାବ ଏବେ ସବୁଠୁ ଆଗରେ। ନୂତନ ଶକ୍ତି ସହିତ ଅଗ୍ରସର ହେଉଛି ଭାରତ। ମେକ୍ ଇନ୍ ଇଣ୍ଡିଆ ପାଇଁ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ଆଣୁଛନ୍ତି ସଂସ୍କାର। 10ରୁ ଅଧିକ ସେକ୍ଟରକୁ ପ୍ରଡକ୍ସନ୍ ଲିଙ୍କ୍ଡ ଇନିସିଏଟିଭ୍ ଯୋଜନା ଅଧୀନକୁ ଅଣାଯାଇଛି, ଯାହାର ସୁଫଳ ଖୁବ୍ କମ୍ ସମୟ ମଧ୍ୟରେ ଦେଖିବାକୁ ମିଳିଛି। ଶିଳ୍ପ ସଂସ୍ଥାମାନଙ୍କ ପାଇଁ ରେଡ୍ କାର୍ପେଟ୍ ବିଛାଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ କାହିଁକି ଭାରତକୁ ଆସିବେ ବୋଲି ଚିନ୍ତା କରୁଥିଲେ ବାହାରର ଶିଳ୍ପ ସଂସ୍ଥା, ମାତ୍ର ଏବେ କାହିଁକି ଭାରତକୁ ଯିବା ନାହିଁ ବୋଲି କହୁଛନ୍ତି। ତେଣୁ ଭାରତ ଏବେ ସେମାନଙ୍କ ପାଇଁ ପାଲଟିଛି ହ୍ୱାଇ ଇଣ୍ଡିଆରୁ ହ୍ୱାଇ ନଟ୍ ଇଣ୍ଡିଆ। ଦେଶର ଅନୁକୂଳ ଷ୍ଟାର୍ଟଅପ୍ ପରିବେଶ ପାଇଁ ଏହା ସମ୍ଭବ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ଜମାନେ ମେ ହମାରି ଯହାଁ ଯୋ ପରିସ୍ଥିତିଆଁ ଥି ଉସକେ ବାଦ କହା ଜାନେ ଲଗା ଥା ହ୍ୱାଇ ଇଣ୍ଡିଆ। ଅବ ଯୋ ରିଫର୍ମସ ଦେଶ ମେ ହୁଏ ହେଁ ଉନକା ଯୋ ପ୍ରଭାବ ଦିଖା ହେ ଉସକେ ବାଦ କହା ଜା ରହା ହେ ହ୍ୱାଇ ନଟ୍ ଇଣ୍ଡିଆ। ଅବ ଜୈସେ ପହଲେ କହା ଜାତା ଥା କି ଜବ ଟ୍ୟାକ୍ସ ରେଟ ଇତନେ ଉଚେ ହେଁ ତୋ ହ୍ୱାଇ ଇଣ୍ଡିଆ। ଆଜ ୟହି ଲୋକ କହତେ ହେଁ କି ଯହାଁ ସବସେ ଅଧିକ କମ୍ପିଟିଟିଭ ଟ୍ୟାକ୍ସ ରେଟ୍ସ ହେଁ ତୋ ହ୍ୱାଇ ନଟ୍ ଇଣ୍ଡିଆ। ମହାମାରୀ ସମୟରେ ସାରା ବିଶ୍ୱ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ଭାରତରେ ରେକର୍ଡ ପରିମାଣର ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜିନିବେଶ ହୋଇଛି। ସାରା ବିଶ୍ୱ ଏବେ ଭାରତର ଅର୍ଥନୀତି ଉପରେ ଭରସା କରୁଛି। ଦେଶର ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ଉପରେ ପ୍ରଚୁର ସୁଯୋଗ ରହିଛି ବୋଲି ଭାରତ ସମେତ ବିଶ୍ୱର ଶିଳ୍ପ ଜଗତକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହତେ ହେଁ କି ୟେ ଶେୟାର ବଢ଼ିଆ ହେ ୟେ ସେକ୍ଟର ବଢ଼ିଆ ହେ
इसमें इन्वेस्ट कर दो, लेकिन हम पहले ये देखते हैं कि वो सलाह देने वाला, तारीफ करने वाला खुद भी उसमें इन्वेस्टमेंट कर रहा है या नहीं कर रहा है। यही बात इकोनॉमीज पर भी लागू होती है। आज इंडियन इकोनॉमी पर दुनिया को भरोसा है, इसके प्रमाण है। पैंडेमिक के दौरान जब पूरी दुनिया इन्वेस्टमेंट के लिए परेशान है, तब भारत में रिकॉर्ड एफडीआई और पीएफआई आया है। दुनिया का ये कॉन्फिडेंस नए स्तर पर पहुंचे, इसके लिए डोमेस्टिकली भी हमें अपने इन्वेस्टमेंट को कई गुना बढ़ाना है। आज आपके पास हर सेक्टर में इन्वेस्टमेंट के लिए संभावनाएं भी हैं और नए अवसर भी हैं। ब्यूरो रिपोर्ट, अर्गस न्यूज। राष्ट्रीय स्वयंसेवक संघर वरिष्ठ प्रचारक तथा समाजसेवी माधव गोविंद वैद्यंकर परलोक होइछि। 97 वर्ष बयसरे नागपुर स्पंदन हस्पिटाले से शेष निश्वास त्याग करिछन्ति। गत किछिदिन धरि से असुस्थ थिले। एमजी वैद्य संघर बहु गुरुत्वपूर्ण दायित्व निर्वाह करिछन्ति। से आरएसएसर प्रवक्ता थिले। तरुण भारतर संपादक भावे मध्य से कार्य करिथिले। स्वर्गत वैद्य संघ संपर्कित अनेक पुस्तक लिखिछन्ति। से आरएसएसर एपरि स्वयंसेवक जहाँकर समस्त सरसंघ चालकंक सह काम करिबार अनुभव रहिछे। स्वर्गत वैद्यंक अंतिम संस्कार 20 डिसेंबर अर्थात आजि अम्बाझरी घाटरे कराजिव बोली जनापडिछि। वैद्यंक वियोगरे शोक प्रकाश करी ट्वीट करिछन्ति केन्द्रमंत्री धर्मेन्द्र प्रधान। तांकर संपूर्ण जीवन देश और समाज सेवा पाई समर्पित थिला बोली कहिछन्ति केन्द्रमंत्री। तेज समय सरी बुलेटिन को यही रखुच्छे। अधिक खबर पर देखु अर्गस न्यूज। नमस्कार।